ଆଜି କାର୍ତ୍ତିକ ମାସ ସୋମବାର, ମୁଁ ବନେଇବି ଓଉ ଖଟା। ଦେଖନ୍ତୁ, ମୁଁ କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ଦେଇଦେଇଛି ଏବଂ ତେଲରେ ସେଥିରେ ଟିକେ ମୁଁ ସୋରିଷ ଦେଇଦେବି। ସୋରିଷ ଦେଲେ ବହୁତ ବଢ଼ିଆ ଲାଗିବ ଖଟା ଆଇଟମ୍। ଦେଖନ୍ତୁ, ମୋର ସୋରିଷ ବି ଫୁଟିଗଲାଣି। ମୁଁ କଞ୍ଚା ଲଙ୍କା କିଛି କାଟି ରଖିଥିଲି, ପକାଇଦେଲି। ତାପରେ ଭୃସଙ୍ଗ ପତ୍ର କିଛି ଦେଇଦେଲି ଆଉ ତାପରେ ଛେଚା ଅଦା ଦେଇଦେଲି। ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ହଳଦୀ ଗୁଣ୍ଡ ଦେଲେ ବହୁତ ବଢ଼ିଆ କଲର୍ ଆସିବ। ଆଉ ତାପରେ ଓଉକୁ ସିଝେଇ ରଖିଥିଲି, ଓଉକୁ ପକାଇଦେଲି। ଦେଖନ୍ତୁ, ଟିକେ ଭଲକି ଘାଣ୍ଟି ଦେବା ଓଉକୁ। ତାପରେ ସେଥିରେ ମୁଁ କିଛି ଲୁଣ ଦେଇଦେବି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଟିକେ ଏପଟ ସେପଟ କରିଦେବେ। ତାପରେ ମୁଁ ଗୁଡ଼ ରଖିଥିଲି, ଆପଣ ଚିନି ବି ଦେଇପାରିବେ। ଚିନି ଦେଲେ ବି ଭଲ ଲାଗିବ, ଗୁଡ଼ରେ କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଓଉ ଖଟା ଲାଗେ, ଟିକେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଭଜା ଜିରା, ଲଙ୍କା ଗୁଣ୍ଡ ଦେଇଦେଲି। ପ୍ରସ୍ତୁତ ହେଇଗଲା ଓଉ ଖଟା। ରହୁଛି, ଜୟ ଜଗନ୍ନାଥ।